ଦ୍ୱିତୀୟ ମହାବାହୁ ତା ହାତ ଯଦି ଭାଙ୍ଗୁଛି ତାହେଲେ ଏଇଟା ଗୋଟେ ଭଲ ଶୁଭ ସଂକେତ। ମେଲାରେ ବିଜୟ ଲେଖା ହେଇଛି ଯଦି କେହି ଠାକୁରଙ୍କୁ କିଏ ପଡ଼ିଯାଏ ତାହେଲେ ଗୋଟେ ବଡ଼ ବିପଦ ଆସିବ ବୋଲି ଉଲ୍ଲେଖ ଅଛି। ଆମର ଯେଉଁ ରଥଯାତ୍ରାରେ ଘୋଷଯାତ୍ରାରେ ବଳଦେବଙ୍କ ରୋଷ ଥିଲା ଭଳିଆ ଅନୁଭବ ହେଲା। ଯେଉଁ ସେବାୟତମାନେ ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରିବା କଥା ସେମାନେ ଦାୟିତ୍ୱର ଅବହେଳା କରିଛନ୍ତି। ଯେଉଁଠି ଲୋକ ଲକ୍ଷ ଲକ୍ଷ ଲୋକ ମହାବାହୁଙ୍କୁ ଦେଖିବାକୁ ଆସନ୍ତି ସେଠି ସେବାୟତମାନେ ନିଜ ବାହୁ ଦେଖାନ୍ତି ଆଉ ସେ ବାହୁରେ ବାହୁ ବଳ ନାହିଁ। ତେଣୁକରି ବଳରାମଙ୍କୁ ଯେଉଁ ବଳ ଦରକାର ଇଏ ଦୁର୍ବଳ ହୋଇଗଲେ ଏବଂ ସଠିକ ଢଙ୍ଗରେ ପରିଚାଳନା ନ କରିବାରୁ ପ୍ରଭୁ ମହାପ୍ରଭୁ ବଳରାମ ମୁହଁ ମାଡ଼ି ପଡ଼ିଲେ। ଦୈତାପତିଙ୍କ ଦରାତ୍ମ ମଧ୍ୟ ସହିଲେନି। ତେଣୁକରି ଏଭଳି ଏକ ଘଟଣା ଘଟିଲା ତାହା କାହାର ତ୍ରୁଟି ବଡ଼ କଥା ନାହିଁ। ଏ ତ୍ରୁଟିକୁ ଯଦି ଦୃଷ୍ଟି ନ ଦିଆଯିବ ତାହେଲେ ସୃଷ୍ଟିମୟ ତିନି ରଥରେ ଯେଉଁ ଠାକୁର ଆମର ଅଛନ୍ତି ତିନି ବ୍ରହ୍ମାଣ୍ଡ ଠାକୁର ତାଙ୍କ ପ୍ରତି ଯେଉଁ ବିଶ୍ୱାସ ସେ ବିଶ୍ୱାସକୁ ଝଟକା ଲାଗିଛି। ଭକ୍ତମାନଙ୍କ ଭିତରେ ଆବେଗ ଯେଉଁ ଉଦ୍ବେଗ ଠାକୁରଙ୍କ ପଡ଼ିବା ନେଇ ଠାକୁର ତ ମାନେ ଆମେ କହିବୁ ଲୀଳାମୟ କେତେ ଜାଗାରେ ଠାକୁର 21 ଥର ଯେଉଁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହୋଇଥିଲା ଏବଂ ଇତିହାସ କହି ପୁଣି 144 ବର୍ଷ ହେଇକି ସେମାନେ ପାତାଳିରୁ ଲୁଚିଥିଲେ କେତେବେଳେ ଚିଲିକାରେ କେତେବେଳେ କେଉଁଠି ଠାକୁରଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ। କିନ୍ତୁ ଇଏ ରୋଷ କାହିଁକି ନା ଦେଖନ୍ତୁ କେନ୍ଦ୍ରାପଡ଼ାରେ ବଳଦେବଙ୍କୁ ମାନେ ଗଲେ ନାହିଁ ଇଏକୁ ଆଡ଼ପ ମଣ୍ଡପକୁ ତେଣୁକରି କାହିଁ ଏ ବର୍ଷ କାହିଁ ମୋତେ ଜଣାପଡ଼ିଲା ଏ ବର୍ଷ ଘୋଷଯାତ୍ରାରେ ବଳଦେବ ଟିକେ ରୋଷ କରିଛନ୍ତି। ତେଣୁକରି ଏଇ ଯେଉଁ ସେବାୟତମାନେ ଯଦି ଭାବାବେଗରେ ଠାକୁରଙ୍କୁ ନ ଡାକିବେ ଯଦି ବାହୁବଳରେ କହିବେ ବଳରାମଙ୍କୁ ଆମେ ଟେକି ନେଇଯିବୁ ସେ ବାହୁବଳ କାମ ଦେଲାନି। ଏବଂ ସରକାରୀ କଳ ମଧ୍ୟ ଏ ଦିଗ ପ୍ରତି ଦୃଷ୍ଟି ଦେବାର ଥିଲା। ସରକାର ସେଠି କାନ୍ଧାନ୍ତିନି ସତୀଜୀ ପାଠକ ଏ ଯେଉଁ ଇଏ ସରକାର ନଥିଲା ବେଳେ ବି ରଥଯାତ୍ରା ହେଉଥିଲା କିଛି ସରକାର ସମୟରେ ହେଉଥିଲା। କିନ୍ତୁ ଗୋଟେ ସେବାୟତମାନେ ସୁଚାରୁ ରୂପେ ନ ତୁଲେଇବେ ତାଙ୍କ ପ୍ରତି ଭକ୍ତିଭାବ ନ ରହିବ ତାହେଲେ ସେ ପରା ହେଉଛି ଭକ୍ତିର ଠାକୁର। ଆଉ ତ ଭକ୍ତିର ଡାକିଲେ ସବୁ ଠିକ୍ ହେବ। ଆଉ ଯଦି ଟିକିଏ ଅହଂକାର ଆସିଲା ଗର୍ବ ଆସିଲା ଯେ ମହାବାହୁ ଆଗରେ ଏଇ ବାହୁ ଦେଖେଇବେ ତାହେଲେ ଗର୍ବ ଖଣ୍ଡନ ହେବ। ମୁହଁ ମାଡ଼ି ପଡ଼ିବାଟା ସମସ୍ତଙ୍କୁ ବ୍ୟତୀତ କରିଛି। ଓଡ଼ିଆ ଜାତିର ତିନି ଠାକୁର ହେଲେ ଆରାଧ୍ୟ ଦେବତା ତାଙ୍କର ଟିକିଏ କ'ଣ ହେଲେ ଆମେ ପଛେ କ'ଣ ନା ଭିକ ମାଗିବୁ କିନ୍ତୁ ବଡ଼ ଦେଉଳରେ ଆମ ଠାକୁର ସୁରକ୍ଷିତ ଥାଆନ୍ତୁ। ସେ ତ ଭାବ ଭାବ ଭଗବାନ ଭକ୍ତି ଭକ୍ତର ସମ୍ପର୍କ ତ ଭକ୍ତମାନେ ଟିକିଏ ଦୁଃଖ ପ୍ରକାଶ କରୁଛନ୍ତି। ଦରକାରଠୁ ଅଧିକ ସେବାୟତ ସେଠି କରୁଥିଲେ କ'ଣ ଅଣ ସେବାୟତ ବି ନଜର ଆସୁଛି ସେଠି କମ୍ ଯିବା କଥା ଆବଶ୍ୟକଠାରୁ ଅଧିକ ହେଇଯିବ। କମ୍ ବୟସର ବି ସେବାୟତମାନେ ଯିବା ଫଳରେ ରଜା ବି ସେଇ କଥା ଗଜପତି ସ୍ୱୀକାର କରିଛନ୍ତି। ତେଣୁ ସେଠି ଯାଇ ଯେଉଁ ଫଟୋ ଉଠାଇବା ଏବଂ ନିଜକୁ ଠାକୁରଙ୍କ ଅତି ନିକଟତର ବୋଲି ମାନେ ପରିଚୟ ପତ୍ର ଦେଇକରି ଅନ୍ୟ ଭକ୍ତଙ୍କୁ ବିମୋହିତ କରି ତାଙ୍କଠୁ ଦାନ ଦକ୍ଷିଣା ଗ୍ରହଣ କରେ ଏ ହେଲା ମୂଳ ଲକ୍ଷ୍ୟ। ଯଦି ତୁମେ ମନରେ ଠାକୁର ରହିବେନି ଯଦି ଧନ ରୋଜଗାର କରେ ଠାକୁର ବ୍ୟବହାର କରାଯିବ ଠାକୁରଙ୍କ ଅନୁରୂପ ବ୍ୟବହାର କରିବେ ଦୈତାପତିଙ୍କୁ ମାଡ଼ି ବସିଲେ କେତେ ଦୈତ ଖଣ୍ଡିଆ ଖାବରା ହେଲେ ସବୁ ଭଗବାନଙ୍କ ତାଙ୍କର ଇଏର ବଳରାମଙ୍କର କ'ଣ ହେଇଛି ବିଗ୍ରହରେ କ'ଣ ଖଣ୍ଡିଆ ଖାବରା ହେଇଛି କି କେଉଁଠି ଚୋଟ ଲାଗିଛି କହିଛି କି ହାତ ଭାଙ୍ଗି ଯାଇଛି ତାକୁ କ'ଣ ଘୋଡ଼ିଆ ଘୋଡ଼ିକି ରଖିଛନ୍ତି। ଦ୍ୱିତୀୟ ମହାବାହୁ ତା ହାତ ଯଦି ଭାଙ୍ଗୁଛି ତାହେଲେ ଏଇଟା ଗୋଟେ ଭଲ ଶୁଭ ସଂକେତ। ମେଲାରେ ବିଜୟ ଲେଖା ହେଇଛି ଯଦି କେହି ଠାକୁରଙ୍କୁ କିଏ ପଡ଼ିଯାଏ ତାହେଲେ ଗୋଟେ ବଡ଼ ବିପଦ ଆସିବ ବୋଲି ଉଲ୍ଲେଖ ଅଛି। ଏବେ ଚାରିଆଡ଼େ ସୋସିଆଲ ଗଣମାଧ୍ୟମରେ ପ୍ରଚାରିତ ହେଉଛି। ମୁଁ ଯାହା ଗୋଟା ଟିକିଏ ଲୀଳାମୟଙ୍କ ଲୀଳା ଭିନ୍ନ ହୋଇପାରେ କିନ୍ତୁ ଆମେ ଯେଉଁ ତାଙ୍କ ସେବାରେ ଯେଉଁ ଦାୟିତ୍ୱ ଠିକ୍ ନିର୍ବାହ ନ କରିବାର ଯେଉଁ ଦୁର୍ଘଟଣା ଘଟିଲା ତା ଓଡ଼ିଶାବାସୀଙ୍କୁ ସାରା ଭକ୍ତଙ୍କୁ କୋଟି କୋଟି ଭକ୍ତଙ୍କୁ ଦୁଃଖ ଦେଇଛୁ। ଏଭଳି ଜିନିଷ ନ ଘଟୁ ବୋଲି ଆମେ ଅନୁରୋଧ କରୁ। ସେବାୟତମାନେ ପ୍ରଥମ କଥା ହେଲା ସେଠି ମୋବାଇଲ ନେଇକି ଯିବା ଉଚିତ ନଥିଲା କାରଣ ମୋବାଇଲ ତାଙ୍କର କାମ ନୁହଁ। ମୋବାଇଲ ଅନ୍ୟ ଦ୍ୱାରା ମୋବାଇଲ ସେ ଧରିକି ନିଜର ସେଲ୍ଫି ନେବାର କ'ଣ ଦରକାର ଥିଲା ଆଉ ସିଏ ହେଉଛି ଏମିତି ଠାକୁର ତିନୋଟି ଜିନିଷ ସେଠି ଲୋକ ପାଇଁ ମୁଁ କାର୍ ନେଇକି ଯିବି ଅଳଙ୍କାର ପିନ୍ଧିକି ଯିବି ଅହଙ୍କାର ନେଇକି ଯିବି ଏ ତିନିଟାକୁ ସେ ନଷ୍ଟ କରନ୍ତି କାରଣ ସେ ଅହଙ୍କାର କଲେ ସେ ଗରବ ଗଞ୍ଜନ ପ୍ରତ୍ୟେକ ପାବନା ବାନ ଉଡ଼ାନ୍ତି। ସିଏ ସେଠି ବଡ଼ କାର୍ ମୁଁ ବଡ଼ ଗାଡ଼ିରେ ଆସି କହିଲେ ସେ ତ ନିଜେ କାର୍ ଫେଷ୍ଟାଲ୍ କରୁଛି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଆଉ ଯେଉଁ ଅଳଙ୍କାର ଆମେ ପିନ୍ଧିକି ଦେଖେଇବୁ ସେ ପୁରା 3 କ୍ୱିଣ୍ଟାଲ ଅଳଙ୍କାର ନିଜେ ପିନ୍ଧେ ସୁନା ବିଷୟରେ ତେଣୁକୁ ସେ କହିଲା ଗାଳି ମୁଁ ସହି ଗର୍ବ ନ ସହି କେଣେକେ କରେଇ ଚୁନା ଅଇଲି ନାସନ ନାମ ବହି ସଣୁକୁ ବଦଳ କଲା ତେଣୁକୁ ସେଠି ସମର୍ପିତ ଭାବ ନ ହେବ ତାହେଲେ ସେଠି ଠାକୁର କିଛି ବିଘଟଣ ଘଟିବ। ସେ ସଦାବେଳେ ଠାକୁରଙ୍କୁ କହିବ ମୁଁ ନୁହେଁ ମୋର ଏସବୁ ତୋର ତୁଷାକାରି ଅହମିକା ଟଙ୍କା ମଙ୍କା ରାସ୍ତା ଚାଲି ନ ଜାଣି ମୁଁ ବାଟି ହୋଇଛି ବୋକା ଏଇ ଭାବ ରହିଲେ ସେଠି ସବୁ କାମ ସୁଚାରୁ ରୂପେ ସମ୍ପାଦିତ ହେବ। ରତ୍ନଭଣ୍ଡାରକୁ ନେଇ ଅନେକ ଆଶା ଆଶଙ୍କା ରହିଛି କାରଣ ଦେଖନ୍ତୁ ଯଦି ଭାରତବର୍ଷର ପ୍ରମୁଖ ମନ୍ଦିର ଗୁଡ଼ାକ ନିଆଯିବ ଯେମିତି ପଦ୍ମନାଭ ମନ୍ଦିରରେ କେତୋଟି ଦ୍ୱାର ଖୋଲା ପରେ ବିଘଟଣ ଘଟିଲା ତାକୁ ବନ୍ଦ କରିଦେଲେ ସୁପ୍ରିମକୋର୍ଟ ସେମିତି ରତ୍ନଭଣ୍ଡାର ଆମ 88 ମସିହାରେ ଖୋଲା ହୋଇଥିଲା
କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଏକଷଠି ମସିହାରେ ରାଜାଙ୍କ ତତ୍କାଳୀନ ରାଜା ଏକଷଠି ମସିହାରେ ଗୋଟେ ଥିଲା ଅଶୋକ ବନର ଚିତାବିଲି ଗୋଟେ ବୈଦ୍ୟୁତିକ ଗ୍ଲାସ୍ ଥିଲା ଯେଉଁଥିରେ ମାନେ ଠାକୁରଙ୍କୁ ଗଣା ସମର୍ପିତ କରେ ସେ ଗ୍ଲାସ୍ଟି ନାହିଁ ଯଦି ବା ତାକୁ ଅଠସ୍ତରୀ ମସିହା ଗଣନା ନାହିଁ ସେ ଗ୍ଲାସ୍କୁ ଏବେ ମଧ୍ୟ କେହି ମନେ ପକାଉ ନାହାନ୍ତି ରାଜାଙ୍କର ସେ ତତ୍କାଳୀନ ରାଜା ଏକଷଠି ବାସଠି ଥିଲେ ସେ ଯେଉଁ ଅଶୋକ ବନର ସୀତା ସେ ଗ୍ଲାସ୍ ନା ସିଏ ଏବେ କେଉଁଠି ତାକୁ ପୂଜା କରୁନାହିଁ ନୂଆ ତଥ୍ୟ ଏଇଟା କେହି ଜାଣିନାହାନ୍ତି ତାକୁ ପୂଜାକୁ ନାହିଁ ରତ୍ନଭଣ୍ଡାରରେ ପ୍ରକୃତ ଯେଉଁ ମୁକୁଟ ଅଛି ଆମେ ଦାକ୍ଷିଣାତ୍ୟ ଜୟ କଲାବେଳେ କେଉଁ କେଉଁ ରାଜାଙ୍କର ମୁକୁଟ ଆସିଥିଲା କେଉଁ ରାଜାଙ୍କର କେତେ କ'ଣ ଥିଲା ତା'ର ଆକଳନ କରିବା ତା'ର ଇତିହାସ ଠିକ୍ ଭାବରେ କୁହାଯାଉଛି କି ବାରଟି ମୁକୁଟ ମିସ୍ ଅଛି ମାନେ ନାହିଁ ତା ଭିତରେ ବାରଟି ଚଉତିରିଶଟି ମୁକୁଟ ଅଠସ୍ତରୀ ମସିହାରେ ଯେଉଁ ଚାରିଶହ କେତେ ଯେଉଁ ସବୁ ଅଳଙ୍କାର ତାଲିକା ଅଛି ତାହେଲେ ମିଳିଯିବ ଏବଂ ପ୍ରକୃତ ସେ ମୁକୁଟ ଅସଲି କି ନକଲି ତାକୁ ମଧ୍ୟ ପରଖ କରାଯିବ ଏହି ରତ୍ନଭଣ୍ଡାରରୁ ଆଜିର ଦେଖନ୍ତୁ ବଡ଼ ଦୁର୍ଭାଗ୍ୟ ଯେଉଁଦିନ ନନ୍ଦୀ ମାନେ ରଥଯାତ୍ରା ସେଦିନ କୋଣାର୍କ ପାଖରେ ଜଗନ୍ନାଥ ମନ୍ଦିରରୁ ହୁଣ୍ଡି ଲୁଟି ନେଇଯାଉଛନ୍ତି ମାନେ ଯେଉଁଠି ଦାନ ଦେବା କଥା ସେଠି ଦାନବ ଭଳି ଚୋରି କରୁଛନ୍ତି ଲୋକ ବିଚିତ୍ର ବ୍ୟବସ୍ଥା ଖରାପ ହେଲାଣି ରତ୍ନଭଣ୍ଡାର ଗଣାଯାଉ ପ୍ରକୃତ ଗଣାଯାଉ କାରଣ ତା ରତ୍ନଭଣ୍ଡାର ସହିତ ମଧ୍ୟ ଆମର ଇତିହାସ ଜଡ଼ିତ ଅଛି ଆମେ ଗଙ୍ଗାଠାରୁ ଗୋଦାବରୀ ଯାଏ ଜିତିଲା ଯାଏ ଯେଉଁ ଇଏ ରାଜ୍ୟ ଜୟ କରୁଥିଲୁ ତାଙ୍କର ସବୁ ମୁକୁଟ ଆଣୁଥିଲୁ ସେ ମୁକୁଟ ଗୁଡ଼ିକ ଥିଲା ସେ ମୁକୁଟ ଗୋଟେ ପ୍ରକୃତ କି ତା'ର ନକଲି କିଏ ଥୋଇଯାଇଛି କି କିଏ ନେଇଯାଇଛି ତା ମଧ୍ୟ ପରୀକ୍ଷା କରାଯାଏ ସରକାରଙ୍କୁ ବଦନାମ କରେ ଶୁଣ ସେ 25 ବର୍ଷ ସରକାର ସେବାୟତମାନଙ୍କୁ ମାନେ ଅଦୃଶ୍ୟରେ ଦୃଶ୍ୟରେ କିଛି ପଇସା ପତ୍ର ଦେଉଥିଲେ ସେମାନେ ସଠିକ ଦେଉଥିଲେ ଏ ନୂଆ ସରକାର ଯେଉଁ ଆସିଲେ ନୂଆ ସରକାର ଆସିଲା ପରେ ବଦନାମ ନାହିଁ ସେଥିରେ ମଧ୍ୟ ସେବାୟତଙ୍କ ଭିତରେ ମଧ୍ୟ ରାଜନୀତି ଅଛି କିଏ ବିଜେଡ଼ିର କିଏ ବିଜେପିର କିଏ କଂଗ୍ରେସର କିଏ କହିବ ସେବାୟତମାନେ ବିଜେଡ଼ି ବିଜେପି କଂଗ୍ରେସ ଅଛନ୍ତି ହଁ ଅଛନ୍ତି କ'ଣ କହୁଛନ୍ତି ଆପଣ ହଁ ସେବାୟତମାନଙ୍କ ସେଠି ଭକ୍ତି ଚାଲିଛି ନା ରାଜନୀତି ଚାଲିଛି ଶୁଣ ବାହାରେ ଭକ୍ତି ଭିତରେ ରାଜନୀତି ସେଠି ମଧ୍ୟ ବିଭିନ୍ନ ଦଳ ସହିତ ବିଭିନ୍ନ ସମ୍ପୃକ୍ତ ଅଛନ୍ତି ତେଣୁକରି ସେ ଦଳ ଯଦି ସେ ଦଳ ସହିତ ସମ୍ପୃକ୍ତ ଥାଆନ୍ତୁ କିନ୍ତୁ ଯେଉଁଠି ବ୍ରହ୍ମାଣ୍ଡ ଠାକୁର କୋଟି କବୀନ୍ଦ୍ରନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ସେଠି ରାଜନୀତି ଫେଲ୍ ମାରିବ ସେଇଠୁ ଗୋପବନ୍ଧୁ କହିଥିଲେ ଉତ୍କଳ ବିଶେଷ ନାହିଁ ପ୍ରୟୋଜନ ଉତ୍କଳ ନେତା ନିଜେ ନାରାୟଣ ତେଣୁ ତାଙ୍କ ପାଖରେ ଯଦି ଏମିତି ଦେଖିବେ ରାଜନୀତି ଦେଖେଇବେ ତାହେଲେ ତାଙ୍କର ନଷ୍ଟ ହେବ ସେଇଥିପାଇଁ କହିଲା କ'ଣ କହିଲା ସମୟ ଆସିବ ମାନେ ପ୍ରଳୟ ମାଡ଼ି ଆସିବ ଆଜ୍ଞା ପ୍ରଳୟ ମାଡ଼ି ଆସିବ ଏବଂ ଲୋକ ସେଠି ବଡ଼ ଦେଉଳରେ ଯେଉଁମାନେ ସବୁ ଅନାଅନୀତି କରୁଥିବେ ସେମାନେ ଭାସିଛି ମାଳିକା ବହୁତ କଥା ସୂଚି ଯେଉଁ ମାଳିକାକୁ ମାହାଳିଆ ଭାବିବା ଅନୁଚିତ ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ବିପଦ ଅଛି କି ନା ମୁଖ୍ୟମନ୍ତ୍ରୀ ଶୁଣ ଇଏ ହେଲା ଆଦିବାସୀ ମୁଖ୍ୟମନ୍ତ୍ରୀ ଆଉ ଆମ ଜଗନ୍ନାଥ ହେଲେ ମୂଳ ତାଙ୍କର ହେଉଛି ଆଦିବାସୀ ତୁଳୁ ଯାଇଛନ୍ତି କାଠ ଆପଣ ଦେଖିବେ ସବୁଠୁ ବିଗ୍ରହ ଗୁଡ଼ାକ ସବୁ ଅଲଗା କିନ୍ତୁ ଆଦିବାସୀଙ୍କର ଠାକୁର କାଠରେ ତିଆରି କାଠ ଭିତରେ ଜୀବନର ପାଠ ଲୁଚି ରହିଛି କାରଣ ଦେଖ ଜନ୍ମବେଳେ ଆମେ ଏନ୍ତୁଡ଼ିଶାଳରେ ଆମକୁ ମାଆ କାଠ ଜାଳିକି ଶିଖିଥାଏ ଏବଂ ଜୀବନ ଯୌବନରେ ପ୍ରଧାନ ଅଗ୍ନି ରଖି ଗୋଟେ ଆମେ ସ୍ତ୍ରୀ ଗ୍ରହଣ କରିଥାଉ ଏବଂ ଶେଷରେ କାଠରେ ଆମକୁ ଜାଳିକିରି ରିସର୍ଚ୍ଚ କରାଯାଏ ତେଣୁ କାଠ ଭିତରେ ଜୀବନର ପାଠ ରହିଛି ତେଣୁକରି ସେ ମାନବବାଦର ଠାକୁର ଜଗନ୍ନାଥ ମଣିଷ କେମିତି ଚଳିବ ଶ୍ରୀମନ୍ଦିରରେ କେମିତି ରହିବ କେମିତି ଖାଇବ କିଭଳି ଦେବଦାସୀ ନାଚ ଦେଖିବ କିଭଳି ଗୀତ ଗୋବିନ୍ଦ ଶୁଣିବ ସିଏ କହିଲା ହେ ଓଡ଼ିଶାବାସୀ ତୁମେ ମୋରି ଭଳିଆ ଭଲରେ ରୁହ ଆମେ କହିଲେ ନାହିଁ ପ୍ରଭୁ ଆମେ ଭିକାରୀ ହେବୁ ରାତିରେ ମାଗିବୁ ତୁମକୁ କଳିଙ୍ଗ କାଙ୍ଗାଳ ହେଇଗଲା ଆମେ ଦୁର୍ବଳ ହେଇଯାଇଛୁ